ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ତ ଆଜିର ଏକ ନୂଆ ଭିଡ଼ିଓକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ +2 ଦ୍ୱିତୀୟ ବର୍ଷ ପିଲାମାନଙ୍କର ଅନେକ ଗୁଡ଼ିଏ ଟପିକ୍ ଅଲରେଡ଼ି ଆଲୋଚନା କରିସାରିଛୁ, ତାର ସର୍ଟ କ୍ୱେଶ୍ଚନ୍ ବି ଆଲୋଚନା କରିସାରିଛୁ। ସଭ୍ୟ ଜମିଦାର ଆଉ କ'ଣ ବଡ଼ପଣ, ଏମିତି ବହୁତ କିଛି ଅଲରେଡ଼ି ଆଲୋଚନା କରିସାରିଛୁ। ଭିଡ଼ିଓ ଅଲରେଡ଼ି ଅଛି ଚ୍ୟାନେଲରେ, ଯାଇକି ଦେଖିଦେବ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିହାତି ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କାହିଁକିନା ପ୍ରତ୍ୟେକ ଦିନ ତୁମେ ଯେମିତି ଅପଡ଼େଟ୍ ପାଇପାରିବ। ଏକ୍ଜାମ୍ ପାଖେଇ ଆସିଲାଣି, ତୁମେମାନେ ପଢ଼ୁଥିବ ମନ ଦେଇକି। କିଛି ବି ଡାଉଟ୍ସ ରହୁଛି କି ଷ୍ଟଡି ମେଟେରିଆଲ୍, କିଛି ବି ସର୍ଟ କ୍ୱେଶ୍ଚନ୍ କି କ୍ୱେଶ୍ଚନ୍ ଆନ୍ସର୍, ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ସେଇଠି ଯାଇକି ଜଏନ୍ ହେଇକି ତୁମେମାନେ କଣ୍ଟାକ୍ଟ କରିପାରିବ ଆମ ସାଙ୍ଗରେ। ଠିକ୍ ଅଛି? ତ ଆଜିର ଆଲୋଚ୍ୟ ବିଷୟ ହେଉଛି ପିଙ୍ଗଳାର ଅଭିସାର। ସୁନ୍ଦର ବିଷୟବସ୍ତୁଟିଏ। ନାଁଟା ଶୁଣିବାକୁ ଯେମିତି, ବିଷୟର ଟାଇଟେଲଟା ଶୁଣିବାକୁ ଯେମିତି, ବିଷୟର ସାରମର୍ମ ମଧ୍ୟ ସେତିକି ଭାବଗର୍ଭକ। ତ ଆଜି ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ, ଯାହାକୁ କି ଯାହାଙ୍କୁ ଛନ୍ଦର କବି କୁହାଯାଏ। ଆଉ ଯେଉଁ ଅଛନ୍ତି ଯେଉଁ ସବୁଜ ଯୁଗର କବିମାନେ, ତାଙ୍କ ମଧ୍ୟରେ ମଧ୍ୟ ସେ ଲେଖା ଆରମ୍ଭ କରିଥିଲେ ରାଧାମୋହନ ଗଡ଼ନାୟକ। ତାଙ୍କୁ ବି ମଧ୍ୟ ସବୁଜ କବି ଭାବରେ ଧରାଯାଏ। ବିଶେଷ କରି ସେ ଛନ୍ଦ ବେଶୀ ଲେଖନ୍ତି, ତାଙ୍କ ଲେଖାରେ ଛନ୍ଦର ମାତ୍ରା ଅଧିକା, ସେଥିପାଇଁ ତାଙ୍କୁ ଛନ୍ଦ କବି ବୋଲି ବି କୁହାଯାଏ। ତ ଆଜି ଯେଉଁ ଆମେ ପିଙ୍ଗଳାର ଅଭିସାର ପଢ଼େଇବାକୁ ଯାଉଛୁ, ସେ ପିଙ୍ଗଳାର ଅଭିସାର ଏକ ମିଥ୍ ଧର୍ମୀ କବିତା। ମିଥ୍, ମିଥ୍ର ଅର୍ଥ ପୁରାଣ, ପୌରାଣିକ ଆଧାର ଉପରେ ଆଧାରିତ, ପୁରାଣ ଉପରେ ଯେଉଁଟା ବେସ୍ ହେଇଛି, ପୁରାଣ କଥାରେ ଯାହା ଅଛି ତାକୁ ନେଇକି ଏ ଲେଖାଟା ଲେଖାଯାଇଛି, ପିଙ୍ଗଳାର ଅଭିସାର। ଏ ପିଙ୍ଗଳାର ଅଭିସାର କ'ଣ ନା କବି ରାଧାମୋହନ ଗଡ଼ନାୟକଙ୍କର ଏକ କବି ରାଧାମୋହନ ଗଡ଼ନାୟକଙ୍କର ଏକ ସୁନ୍ଦର କବିତାଟିଏ, ଯେଉଁ ଅଛି ଭାଗବତର ଏକାଦଶ ସ୍କନ୍ଧର ନବମ ଅଧ୍ୟାୟ। ଭାଗବତର ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ ଏହା ଉଦ୍ଧୃତ। ବିଷୟବସ୍ତୁ ପରେ, କବିତା ପରେ ଯେଉଁ କବିଙ୍କ ପରିଚୟ ଅଛି ଆଉ ବିଷୟ ବିଷୟରେ କିଛିଟା ଲେଖା ଅଛି ବହିରେ, ତମେ ତାକୁ ପଢ଼ିବ, ବୁଝିପାରିବ। କିଛିଟା ସାରମର୍ମ ତା ଭିତରେ ଲେଖା ହେଇଛି। ବାକି କବି ପରିଚୟ ତମେ ନିଜେ ପଢ଼ିକି ବୁଝିପାରିବ, ମୁଁ ତା ବିଷୟରେ ଆଉ କିଛି ଆଲୋଚନା କରୁନି। କବି ତ ରାଧାମୋହନ ଗଡ଼ନାୟକ, ଆଉ ତାଙ୍କ ବିଷୟରେ ତମେ ସେଇଥିରୁ ପଢ଼ିକି ବୁଝିପାରିବ, ସେଥିରେ ତ ଡିଟେଲ୍ସ ଅଛି। ମୁଁ ବାସ୍ କବିତାଟିକୁ ତୁମକୁ ପଢ଼େଇକି ତାର ସାରମର୍ମ ବୁଝେଇ ଦେଉଛି। ଦେନ୍ ତାର ଆମେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆମେ ଆଗେ ବିଷୟବସ୍ତୁ ବୁଝି ସାରିଲା ପରେ ଏକ୍ଜାମ୍ ପୂର୍ବରୁ ଆମେମାନେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତାର ଅଲଗା କ୍ଲାସ୍ ରଖିବା, ସେଥିପାଇଁ don't worry. ତ ଚାଲ ବିଷୟବସ୍ତୁଟିକୁ ଆଲୋଚନା କରିବା। ପିଙ୍ଗଳା ଅଭିସାର ଯେଉଁ ଅଛି, ସେ ହେଉଛି ବୈଦେହୀ ନଗରର ଜଣେ ନଟୀ ବା ବେଶ୍ୟା ଯାହାକୁ କୁହାଯାଏ। ଜୀବନ କାଳ ମଧ୍ୟରେ ସେ ବହୁତ ଜଣ ରସିକ ନାଗରଙ୍କର କୁ ଖୁସି ପ୍ରଦାନ କରିଛି। ଜୀବନ କାଳ ମଧ୍ୟରେ ତାର କାମ ହେଉଛି ଏଇଆ, ବେଶ୍ୟାବୃତ୍ତି କରିବା। ବିଷୟ ଭିତରୁ ପ୍ରବେଶ କରିବା ଭିତରୁ ମୂଳ କିଛି କହିଦେଉଛି, ଯେଉଁଟା ତମର ଟିକେ ଜାଣିବା ଦରକାର। ଯଦୁ ରାଜା ଜଣେ ଥିଲେ। ଥରେ କ'ଣ ହେଇଛି ନା ଯଦୁ ରାଜା ଦେଖୁଛନ୍ତି କି ତାଙ୍କର ଯେଉଁ ଜଣେ ତାଙ୍କ ସେ ଅଛନ୍ତି ତାଙ୍କ ରାଜମହଲରେ, ଦେଖୁଛନ୍ତି ରାସ୍ତାରେ ଜଣେ ଅବଧୂତ ନାଚି ନାଚି କୁଦି କୁଦି ପୁରା ମନ ଖୁସିରେ ଆସୁଛନ୍ତି। ଅବଧୂତ ମାନେ ବୁଝିପାରୁଥିବ, ଜଣେ ଭସ୍ମ ଲେପିତ, ଯାହାର କିଛି ନଥିବ, ମାନେ ମାଗି ମାଗିକି ସେମାନେ ବାହାରେ ରୁହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ, ସେ ଅବଧୂତ। ସେମାନଙ୍କୁ ସେମାନେ ଭଗବାନଙ୍କ ଉପରେ ସମସ୍ତ ଜିନିଷ ଛାଡ଼ି ଦେଇକି, ଭଗବାନଙ୍କ ଉପରେ ସବୁ କିଛିକୁ ନିହିତ କରିକି, ସେମାନେ ସଂସାର ତ୍ୟାଗ କରିକି ଏମିତି ବୁଲୁଥାନ୍ତି, ତାଙ୍କର ଘର ଦ୍ୱାର କିଛି ନଥାଏ, ସେ ହେଉଛନ୍ତି ଅବଧୂତ। ରାଜା ତାଙ୍କୁ ଡାକିଲେ ସୈନ୍ୟମାନଙ୍କୁ ପଠେଇକି। ତାପରେ ପଚାରିଲେ ସେ ଅବଧୂତଙ୍କୁ କି ଆରେ ଅବଧୂତ, ମୋ ପାଖରେ ଏତେ ଧନ ଅଛି, ସମ୍ପତ୍ତି ଅଛି, ହୀରା ନୀଳା ମାଣିକ ଅଛି, ମୁଁ ଗୋଟେ ଦେଶର ରାଜ୍ୟର ରାଜା, ମୁଁ ଗୋଟେ ରାଜ୍ୟର ରାଜା, ଅଥଚ ମୁଁ ଖୁସି ନାହିଁ ଯେ ମୋ ପାଖରେ ସବୁ କିଛି ଉପଭୋଗ୍ୟ ସାମଗ୍ରୀ ଅଛି, ମୁଁ ତଥାପି ବି ଖୁସି ନାହିଁ। କିନ୍ତୁ ତମେ ଏତେ ଖୁସି କେମିତି? ତମ ପାଖରେ ତ କିଛି ନାହିଁ, ଘର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଛିଡ଼ା କୋତରା ପିନ୍ଧିକି ବୁଲୁଛ, ତଥାପି ତମେ ନାଚି ନାଚି ଖୁସିରେ ଆସୁଛ। ତମେ କ'ଣ ପାଗଳ ହେଇଯାଇଛ? ସାଧାରଣ ମଣିଷ ତ ଏତେ ଖୁସିରେ ରହିପାରିବନି, ତମେ ଏତେ ଖୁସିରେ କେମିତି ଅଛ? ମୋ ପାଖରେ ସବୁ ଜିନିଷ ଅଛି, ମୁଁ ଖୁସି ନାହିଁ, ଉପଭୋଗ୍ୟ ସାମଗ୍ରୀ ଅଛି, ଖୁସି ନାହିଁ, କିନ୍ତୁ ତମେ କେମିତି ଏତେ ଖୁସି? ସେଠୁ ଅବଧୂତ ହସି ହସି ଉତ୍ତର ଦେଉଛନ୍ତି, ରାଜନ, ହେ ରାଜା, ମୁଁ କାହିଁକି ଖୁସି କହିବି? ମୁଁ ଦୁନିଆରେ ସର୍ବଶ୍ରେଷ୍ଠ ଖୁସି ମଣିଷ, ମୋ ପାଖରେ ସବୁ କିଛି ଖୁସି ଅଛି। ନା କାହିଁକି? ନା ସେଠୁ ଅବଧୂତ କହୁଛନ୍ତି, ମୋର ଗୁରୁଙ୍କ ଠାରୁ ମୁଁ ଏ ଧର୍ମ ନେଇଛି, ମୁଁ ଏ ଗୁରୁଙ୍କ ଠାରୁ ମୁଁ ଶିକ୍ଷା ନେଇଛି, ଖୁସି ରହିବାର ଶିକ୍ଷା, ଖୁସି ରହିବାର ସାରମର୍ମ ମୋତେ ମୋ ଗୁରୁ ଦେଇଛନ୍ତି। ସେଠୁ ରାଜା କହୁଛନ୍ତି, ଯଦୁ ରାଜା କହୁଛନ୍ତି, ଗୁରୁ, ତମ ଗୁରୁ କିଏ? ନା ଅବଧୂତ କହୁଛନ୍ତି, ମୋର କ'ଣ ଜଣେ ଗୁରୁ, ମୋର 24 ଜଣ ଗୁରୁ, 24 ଗୁରୁ। ସେଠୁ ରାଜା ଆଶ୍ଚର୍ଯ୍ୟ ପଚାରୁଛନ୍ତି, ଆରେ ଜଣଙ୍କର 24 ଜଣ ଗୁରୁ କେମିତି ହେଇପାରେ? ଆମମାନଙ୍କର ଗୁରୁ କ'ଣ 24ଟା ପିଲାମାନେ? ଏଇ ଗୋଟେ, 2 ଜଣ, 3 ଜଣ, 4 ଜଣ, ଅତି ବେଶୀରେ 5 ଜଣ। ଆମେ ଯାହାମାନଙ୍କ ଜଣଙ୍କ ପାଖରୁ ଅକ୍ଷର ଶିକ୍ଷା କରିଥିବା ସେ ଜଣେ ଗୁରୁ ଥିବେ, ସ୍କୁଲ ଲାଇଫରେ ସେମାନେ ଥିବେ ସିଏ ଗୁରୁ, ଆଉ ବାକି କଲେଜ ଯାହା ତୁମେ ୟୁନିଭର୍ସିଟିରେ ସେ ପଢ଼ୁଛ ସେ ଗୁରୁ ଥିବେ। ବଟ୍ 24 ଜଣ ଗୁରୁ କେମିତି ହେଇପାରିବେ? ସେତେବେଳେ ତ ସ୍କୁଲ କଲେଜ ୟୁନିଭର୍ସିଟିରେ ପଢ଼ୁନଥିଲେ ନା, ତ ସେତେବେଳେ 24 ଜଣ ଗୁରୁ ହେବା ଅସମ୍ଭବ। ସେତେବେଳେ ଯେଉଁମାନେ ବି ଶିକ୍ଷା ଦୀକ୍ଷା ଗ୍ରହଣ କରୁଥିଲେ, ଜଣେ ଗୁରୁଙ୍କ ପାଖରୁ ସବୁ ଶିକ୍ଷା ଗ୍ରହଣ କରୁଥିଲେ। ସେଠୁ ରାଜା ଆଶ୍ଚର୍ଯ୍ୟ ହେଇକି ପଚାରିଛନ୍ତି ଅବଧୂତଙ୍କୁ କି 24 ଜଣ ଗୁରୁ କ'ଣ ଜଣଙ୍କର ହେଇପାରେ? ତମେ ମୋତେ କ'ଣ କହୁଛ ମୁଁ ବୁଝିପାରୁନି। ସେଠୁ ଅବଧୂତ କହୁଛନ୍ତି, ରାଜନ, ସେ 24 ଗୁରୁଙ୍କ ମଧ୍ୟରୁ ସେ 24 ଗୁରୁ ପ୍ରସଙ୍ଗ ଅଛି, ସେଥିରେ ତମ +2ରେ ନାହିଁ, ବୋଧେ +3 ପିଲାଙ୍କର, +3 ପିଲାଙ୍କର ବି ନାହିଁ, ମେ ବି MA PG ପିଲାଙ୍କର ଅଛି 24 ଗୁରୁ ପ୍ରସଙ୍ଗ। ସେ ବିଷୟରେ ମୁଁ ଯାଉନାହିଁ, ଆଉ ତମମାନେ ଇରିଟେଟ୍ ହେଇଯିବ ଏତେ ସାରା ବିଷୟ ଭିତରକୁ ନ ଯାଇକି ଟପିକ୍ ଗୁଡ଼ା ଆଲୋଚନା କଲେ। ବଟ୍ ତାଙ୍କର 24 ଗୁରୁ ସମ୍ପର୍କରେ ସେ କହିଛନ୍ତି କେମିତି ଯେଉଁ ମହୁମାଛି ତାଙ୍କର ଗୁରୁ, ପିଙ୍ଗଳା ବେଶ୍ୟା ତାଙ୍କର ଗୁରୁ, ଆଉ ସୂର୍ଯ୍ୟ କେମିତି ତାଙ୍କର ଗୁରୁ, ଆକାଶ କେମିତି ତାଙ୍କର ଗୁରୁ, ଆଉ ଯେଉଁ ଏମିତି ବହୁତ ସାରା 24 ଗୁରୁ ବର୍ଣ୍ଣନା କରାଯାଇଛି। 24 ଜଣ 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 କରିକି 24ଟା ଗୁରୁଙ୍କ ପ୍ରସଙ୍ଗରେ କୁହାଯାଇଛି ତାଙ୍କୁ। ତ ଏ ଯେଉଁ ଜୁଳୁଜୁଳିଆ ପୋକ ବି ମଧ୍ୟ ତାଙ୍କର ଗୁରୁ। ତ ଏମିତି ବହୁତ 24 ଜଣ ଗୁରୁଙ୍କର କେମିତି ସେମାନେ ତାଙ୍କର ଗୁରୁ ହେଲେ ତା ସମ୍ପର୍କରେ ଗୋଟେ ଗୋଟେ ଗପ ମଧ୍ୟ ଅଛି। ଅବଧୂତ କହିଛନ୍ତି ଟୋଟାଲ ଜୀବନରେ ତାଙ୍କର 24 ଗୁରୁ କେମିତି ହେଲେ। ତ ତା ମଧ୍ୟରୁ ପିଙ୍ଗଳା ବି ତାଙ୍କର ଗୋଟେ ଗୁରୁ ଥିଲା। ଆମେ ଯେଉଁ ପଢ଼ୁଛେ ବିଷୟବସ୍ତୁ ପିଙ୍ଗଳା ବେଶ୍ୟା, ସେ ତୁମେ ଭାବୁଥିବ ପିଙ୍ଗଳା ତ ଗୋଟେ ବେଶ୍ୟା, ତା ସିଏ କେମିତି ଗୁରୁଙ୍କ ଅବଧୂତଙ୍କର ଗୁରୁ ହେଲା? ସେ କ'ଣ ଗୋଟେ ଗୁରୁ ହେଇପାରିବ? ସେ କ'ଣ ଭଲ କାମ କରୁଛି ଯେ କାହାର ଗୁରୁ ହେଇପାରିବ? କାହା କ'ଣ କିଛି ଶିକ୍ଷା ଦେଉଛି ନା ଶିଖଉଛି? ତ ରାଜା ସେଇଠୁ ଆଶ୍ଚର୍ଯ୍ୟ ହେଲେ, ଆରେ ପିଙ୍ଗଳା ବେଶ୍ୟା କେମିତି ତମର ଗୁରୁ ହେଲା? ସେ କ'ଣ, ସେ ଜଣେ ବେଶ୍ୟା ବୃତ୍ତି କରୁଛି, ସେ ଗୁରୁ କେମିତି ହେଇପାରିବ? କାହାକୁ କ'ଣ ଭଲ ଶିକ୍ଷା ଦେଉଛି? ସେଠୁ ଅବଧୂତ କହୁଛନ୍ତି, ହଁ ମୁଁ ତା ପାଖରୁ ବହୁତ କିଛି ଶିଖିଛି, ସିଏ ହେଉଛି ମୋର ଗୁରୁ। ତ ଏଇ ବିଷୟ ଆସିଛି ସେଇଠୁ ଭାଗବତର ଯଦୁ ଅବଧୂତ ସମ୍ବାଦରୁ, ଯଦୁ ରାଜା ଆଉ ଅବଧୂତଙ୍କର କଥୋପକଥନରୁ ଏଇ ବିଷୟବସ୍ତୁଟି ଉଦ୍ଧାର କରାଯାଇଛି। ତ ତମକୁ କହିବାର ତାତ୍ପର୍ଯ୍ୟ ଏଉଠୁ, ତ ଏଉଠୁ ଏ ବିଷୟବସ୍ତୁ ଆନିତ ହେଇଛି। ଯେଉଁ ଅବଧୂତ ରାଜାଙ୍କୁ କହୁଛନ୍ତି କି ରାଜା, ପିଙ୍ଗଳା ବି ମୋର ଜଣେ ଗୁରୁ, ପିଙ୍ଗଳା ବେଶ୍ୟା ମୋର ଗୁରୁ। ସେଇଠୁ ରାଜା ପଚାରୁଛନ୍ତି କେମିତି ସେ ତମର ଗୁରୁ ହେଲେ? ସେଇଠୁ ସିଏ ଯେଉଁ କଥାଟା କହିଛନ୍ତି ଗଳ୍ପ ଆକାରରେ, ସେ ଗଳ୍ପକୁ ତମର ରାଧାମୋହନ ଗଡ଼ନାୟକ ଯେଉଁ ଉଦ୍ଧାର କରିକି ପିଙ୍ଗଳାର ଅଭିସାର ଦେଇଛନ୍ତି ସେଇଠୁ। ତ ମୁଁ ସେଥିପାଇଁ କହିବାର ତାତ୍ପର୍ଯ୍ୟ ୟାଦ ହେଇକି ତମମାନେ ଟିକେ ଡିଟେଲ୍ସ ବୁଝିପାରିବ। ଠିକ୍ ଅଛି, ଦେନ୍ ଆମେ ଏବେ ଟପିକ୍ ଉପରକୁ ଯିବା। ଦେଖ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରୀ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ, ଫୁଲ ଶେଯ ଆଉ ସଜାଇବି ନାହିଁ, ନିତି ରାତି ସାରା ବସି କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ଶୁଆରେ ରସି। ସେ ଯେଉଁ ପିଙ୍ଗଳା ବେଶ୍ୟା ଥରେ କ'ଣ ହେଇଛି, ତା ଜୀବନର ତ ଏଇଟା କାମ, ରସିକ ନାଗରମାନଙ୍କ ସାଙ୍ଗରେ ତାର ସମ୍ପର୍କ, ପୁରୁଷମାନଙ୍କ ସାଙ୍ଗରେ ତାର ସମ୍ପର୍କ, ତା ଜୀବନର ଏଇଟା ବୃତ୍ତି, ତାର ଏଇଟା କୌଳିକ ବୃତ୍ତି କହିବାକୁ ଗଲେ। ଥରେ କ'ଣ ହେଇଛି ନା, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ଅର୍ଥାତ୍ ପିଙ୍ଗଳା ବେଶ୍ୟା କହୁଛି ଏ ରସିକ ନାଗର ଆଉ ମୋ ପୁରକୁ ଆସିବନି, ମୋ ଗୃହକୁ ଆସିବନି, ଆଉ ମୋ ପୁରକୁ ଆସିବନି। ଅର୍ଥାତ୍ ଥରେ କ'ଣ ହେଇଛି, ଜଣେ ସମ୍ଭ୍ରାନ୍ତ ଯୁବକ, ଜଣେ ଧନିକ ଯୁବକ ପିଙ୍ଗଳା ବେଶ୍ୟାକୁ ଆସିକି ତା ସାଙ୍ଗରେ କଥା କରି ଯାଇଛି କି ମୁଁ ରାତ୍ରିରେ ଆସିବି ତୋ ପାଖକୁ। ତ ସେଇଠୁ ପିଙ୍ଗଳା ବେଶ୍ୟା କ'ଣ କରୁଛି, ତା ବୃତ୍ତି ସେ କ'ଣ କରୁଛି ନା ସଜବାଜ ହେଇକି ନିଜକୁ ଶୃଙ୍ଗାର କରିକି ନାନା ଅଳଙ୍କାର ପିନ୍ଧିକି ସଜବାଜ ହେଇକି ଭଲ ବସନ ପିନ୍ଧିକି ବସ୍ତ୍ର ପିନ୍ଧିକି କ'ଣ କରିଛି, ବସିଛି ଅପେକ୍ଷା କରିକି କାହାକୁ, ସେ ଧନିକ ଯୁବକ ଯେଉଁ, ସେ ଯେଉଁ ଆସିକି ସମ୍ଭ୍ରାନ୍ତ ଯୁବକ କହିଥିଲେ ମୁଁ ରାତିରେ ଆସିବେ ଆଜି, ତ ତାଙ୍କ ପାଇଁ ସେ ସଜବାଜ ହେଇକି ବସିଛି। କିନ୍ତୁ କ'ଣ ହେଇଛି ନା ବହୁତ ରାତି ବିତି ଯାଇଛି, ପ୍ରହର ପହରେ ପ୍ରହର ବିତି ଯାଇଛି, ଆଉ ସେ ଧନିକ ଯୁବକ ଆସିନାହାନ୍ତି। ପିଙ୍ଗଳା ବେଶ୍ୟା ଅପେକ୍ଷା କରି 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 କ'ଣ ହେଇଛି ନା ରାତି ଶେଷ ହେଇଛି, ସକାଳ ହେବାକୁ ବସିଲାଣି। ଅପେକ୍ଷା କରି କରି ସେତେବେଳେ ପିଙ୍ଗଳା ବେଶ୍ୟା ମନରେ ଗୋଟେ ଚେତନା ଜାଗୃତ ହେଇଛି। ସେ ମନରେ ଭାବିଛି, ମୋ ଜୀବନ କ'ଣ ଏଇଆ? ଠିକ୍ ମୋ ଜୀବନ, ମୁଁ କ'ଣ ଗୋଟେ ପର ପୁରୁଷ ପାଇଁ ରାତି ସାରା ଜାଗ୍ରତ ହେଇକି ଚାହିଁକି ରହିଥିଲି? ଠିକ୍ ମୋ ଜୀବନ, କାହା ପାଇଁ ଚାହିଁକି ରହିଲି? ତ ସେ କହିଛି କ'ଣ ନା ମୁଁ ଏଇ ସାମାନ୍ୟ ପୁରୁଷ ପାଇଁ ଆଜି ରାତି ସାରା ଜାଗ୍ରତ ହେଇକି ତାକୁ ଅପେକ୍ଷା କରିକି ବସିଛି। ମୋ ଜୀବନର ମାନେ କ'ଣ ଏଇଆ? ମୁଁ କାହାକୁ ଅପେକ୍ଷା କରିକି ରାତ୍ରି ଯାପନ କରୁଛି? ତାପରେ ତାଙ୍କ ଚେତନାରେ ସୁନ୍ଦର ଶିକ୍ଷା ସେ ପାଇଛି। ସେ କ'ଣ ହେଇଛି ନା ତାଙ୍କ ଚେତନା ଜାଗ୍ରତ ହେଇଛି, ଭିତରର ଭଗବତ ଚେତନା ଜାଗ୍ରତ ହେଇଛି। ସେ ସେଇଠୁ ଭାବିଛି, ମୁଁ ଇଏ କ'ଣ ମୋ ପାଇଁ, ଇଏ କ'ଣ ମୋ ପାଇଁ ଏତେ ବଡ଼? ଯିଏ ମୋତେ ଜନ୍ମ ଦେଇଛନ୍ତି, ଯାହା ପାଇଁ ମୁଁ ଏ ଶରୀର ପାଇଛି, ଯାହା ପାଇଁ ମୁଁ ଆଜି ଏଇଠି ଅଛି, ଯାହା ପାଇଁ ମୁଁ ଆଜି ଏଇ ରୂପରେ ବସିଛି, ଯାହା ପାଇଁ ମୁଁ ସଜେଇ ହବା କଥା, ମୁଁ ତାକୁ ଛାଡ଼ି ଦେଇକି ଆସିକି ସାମାନ୍ୟ ରକ୍ତ ମାଂସର ମଣିଷ ପାଇଁ ଅପେକ୍ଷା କରିକି ରାତି ସାରା ବସୁଛି, ମୋ ଜୀବନଟାକୁ ନଷ୍ଟ କରିଦେଇଛି। ପିଙ୍ଗଳା ବେଶ୍ୟା ଭାବୁଛି। ଯେତେବେଳେ ସେ ଧନିକ ନାଗର ଆସିନାହିଁ, ସେତେବେଳେ ସେ ଅପେକ୍ଷା କରି କରି ତାଙ୍କ ମନରେ ଧିକ୍କାର ଆସିଛି। ଆରେ ମୁଁ ଯାହା ପାଖରେ, ଯିଏ ମୋ ରସିକ ନାଗର, ଯିଏ ହେଉଛନ୍ତି ମହାପ୍ରଭୁ ଭଗବାନ କୃଷ୍ଣ, ମୁଁ ତାଙ୍କ ପାଇଁ ଅପେକ୍ଷା କରିବା କଥା, ତାଙ୍କ ପାଇଁ ମୋ ଶରୀର, ତାଙ୍କ ପାଇଁ ମୁଁ ସଜ ହେବା କଥା, ତାଙ୍କ ପାଇଁ ମୁଁ ଶୃଙ୍ଗାର କରିବା କଥା, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି, ତାଙ୍କୁ ଦିନେ ହେଲେ ନ ଡାକିକି ଆଜି ସାମାନ୍ୟ ରକ୍ତ ମାଂସର ମଣିଷ ପାଇଁ ଅପେକ୍ଷା କରିକି ଆଜି ରାତି ସାରା ମୋର କଟିଗଲା, କିନ୍ତୁ ସେ ଆସିଲେନି। ସେଇଠୁ ସେ କ'ଣ କରିଛି, ସେ ବେଶ୍ୟାବୃତ୍ତି ଛାଡ଼ିକି ସନ୍ନ୍ୟାସ ଧର୍ମ ନେଇକି ଚାଲିଛି। ତ ସେଇଠୁ ପାଖରୁ ଏଇ କଥାଟା ଆରମ୍ଭ ହେଇଛି। ତ ସେଇ ପିଙ୍ଗଳା ବେଶ୍ୟା କହୁଛି, ନ ଆସିବ ଆଉ ନ ରସିକ ନାଗର ନ ଆସିବ ଆଉ ପୁରୀ, ବାର ବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଆସିଅଛି ଦୂରେ। ପିଙ୍ଗଳା କହୁଛି ଏ ରସିକ ନାଗର ମୋ ପୁରକୁ ଆସିବନି, ମୋ ଗୃହକୁ ଆସିବନି। ବାର ବଧୁ ଅର୍ଥାତ୍ ସମସ୍ତଙ୍କର, ଯିଏ ସମସ୍ତଙ୍କର ମନୋରଞ୍ଜନ ଯିଏ କରେ, ସେ ବାର ବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ। ମୁଁ ଆଜି ପିଙ୍ଗଳା ବେଶ୍ୟା, ରସିକ ନାଗର ତ ମୋ ଗୃହକୁ ଆଉ ଆସିଲେନି କି ଆସିବେନି, ମୋତେ କଥା ଦେଇକି ଯାଇଥିଲେ ଆସିବେ ବୋଲି, କିନ୍ତୁ ଆସିଲେନି। ମୁଁ ବାରବଧୂ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ, ଦୂରକୁ ଛାଡ଼ିକି ଯାଉଛି ସବୁ କିଛି, ମାୟା ମୋହ ବନ୍ଧନ ଏଇସବୁ ବୃତ୍ତିକୁ ଛାଡ଼ିକି ଯାଉଛି ମୁଁ। ଫୁଲ ସେଜ ଆଉ ସଜାଇବି ନାହିଁ, ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସାଗରେ ରସି। ପିଙ୍ଗଳା କହୁଛି ଆଉ ରାତି ସାରା ମୁଁ କାହା ପାଇଁ ଉଜାଗର ରହିକି ଫୁଲ ସେଜ ସଜାଡ଼ିବିନି, ମୁଁ ନିଜେ ଶୃଙ୍ଗାର କରିବିନି, କାହା ପାଇଁ ଅପେକ୍ଷା କରିବିନି, ଆଉ ଏ ବୃତ୍ତି କରିବିନି। କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ବସି। ମାନେ କେଳି ଦୀପ ଅର୍ଥାତ୍ ରାତ୍ରି ଯାପନ ସମୟରେ ଯେଉଁ ଘର କୋଣରେ ଗୋଟେ ଦୀପ ବସେଇଥାନ୍ତି, ଅନ୍ଧାର ରାତି ଭିତରେ ଗୋଟେ ଦୀପ ଦପ ଦପ ହେଇକି ଜଳୁଥାଏ। ପିଙ୍ଗଳା କହୁଛି ମୁଁ ଆଉ ସେ ଦୀପ କାହା ପାଇଁ ଜାଳିବିନି, କି କାହା ପାଇଁ ଅପେକ୍ଷା କରିବିନି, କି କାହା ପାଇଁ ଏ ବୃତ୍ତି ମୁଁ କରିବିନି। ଆଜି ମୁଁ ବହୁତ ଦୂରକୁ ଚାଲି ଯାଉଛି। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଆଶାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ପିଙ୍ଗଳା କହୁଛି ମୁଁ କାହା ଆଗରେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ଏ ପ୍ରେମ ଆଉ ପୀରତିର ଅଭିନୟ ମୁଁ ଯେଉଁ ସମସ୍ତଙ୍କ ଆଗରେ ଦେଖାଉଛି। ଯିଏ ବି ପୁରୁଷ ଆସୁଛି ମୁଁ ତାକୁ ପ୍ରେମରେ ତା ସାଙ୍ଗରେ ପ୍ରେମ ଆଳାପ କରୁଛି, ତାକୁ ଭଲ ପାଉଛି, ତାକୁ ପ୍ରେମରେ ତା ସାଙ୍ଗରେ ମିଶୁଛି। ମୁଁ ଆଜି ପାଖରୁ ନା କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ଅର୍ଥାତ୍ ପ୍ରେମର ଅଭିନୟ ମୁଁ ଆଉ କାହା କେଉଁ ପୁରୁଷ ଆଗରେ କରିବି ନାହିଁ। ତ ନିଶାର ଆଶାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ, ନିଶାର ଆଶାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ହଁ, ସେ କହୁଛନ୍ତି, ପିଙ୍ଗଳା କହୁଛି ଆଜି ମୁଁ ମୋର କ'ଣ କହିଛି ନା ମରମେ ମୋହର ଲଭିଛି ଆଜି ଦିବ୍ୟ ପରମ ଧନ। ମୋ ମରମରେ ମୋ ମନରେ ଆଜି ପରମ ଧନ ମୁଁ ପ୍ରାପ୍ତ କରିସାରିଛି। ଏ ପୁରୁଷମାନଙ୍କର ଧନ, ଏ ପୁରୁଷମାନଙ୍କର ହୀରା ନୀଳା ଯେଉଁ ମୋତେ ଆଣିକି ଲୋଭରେ ଦେଇଯାଉଛନ୍ତି, ମୋତେ ସେ ଧନର ଆବଶ୍ୟକତା ନାହିଁ। ମୋ ମନରେ ମୁଁ ଗୋଟେ ପରମ ଧନ ପାଇସାରିଛି। ମୋ ମନରେ ମୁଁ କ'ଣ କରିଛି ନା ଅମୂଲ୍ୟ ଧନ ପାଇସାରିଛି। ତ ସିଏ କିଏ ନା ପରମ ବ୍ରହ୍ମ ଭଗବାନ। ତାଙ୍କୁ ସେ କହୁଛି କି ସିଏ ମୁଁ ସବୁଠାରୁ ବଡ଼ ଧନ, ଯିଏ ସେ ରତ୍ନକୁ ମୁଁ ପାଇସାରିଛି। କିଏ ନା ଭଗବାନକୁ। ମୋ ମନରେ, ମୋ ଚେତନାରେ ଭଗବାନ ଆସିସାରିଛନ୍ତି। ଆଉ ମୋର ସେ ଧନ ଦରକାର ନାହିଁ, ଆଉ ସେ ସଂସାର ଭିତରେ ମୋର ପଡ଼ିବାର ନାହିଁ, ଆଉ ସେ ପରପୁରୁଷଙ୍କର ମୋର ତାଙ୍କ ସାଙ୍ଗରେ ପ୍ରେମ ଆଉ ପ୍ରଣୟ କରିବାର ନାହିଁ। ନିଶାର ଆସର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ସେ କହୁଛନ୍ତି ନିଶାର ଆସର, ରାତିର ଯେଉଁ ମୁଁ ଆସର ଖେଳାଏ, ରାତିରେ ଯେଉଁ ମୁଁ ବେଶ୍ୟାବୃତ୍ତି କରେ, ସେସବୁ ସ୍ୱପ୍ନ, ସେସବୁ ମୋର ଭିଜି ଯାଇଛି, ଲିଭି ଯାଇଛି, ସେସବୁ ଆଉ ନାହିଁ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମରତ ପଥର ଅର୍ଥାତ୍ ଏ ମର୍ତ୍ତ୍ୟ ପଥରେ, ଏ ମର୍ତ୍ତ୍ୟ ଭୂମିରେ ଅମର ବନ୍ଧୁ କିଏ? କିଏ ନା ଭଗବାନ। ସ୍ୱୟଂ ଭଗବାନ ହେଉଛନ୍ତି ମର୍ତ୍ତ୍ୟପୁରର। କିଏ ଅମର ଅଛି? ମର୍ତ୍ତ୍ୟପୁର ଯିଏ ଅମର, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଆମେମାନେ ତ ସବୁ ମର। ତ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଏ ମରତ ପଥରେ କିଏ ନା ବନ୍ଧୁ କିଏ ନା ଭଗବାନ। ଏମର ଜୀବନ ପଙ୍କ ଉରସେ ଫୁଟି ଅଛି ଶତ ଦଳ। ରିକ୍ତ ଏମର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ଏମର ଜୀବନ ପଙ୍କ ଉରୁସେ ଫୁଟିଛି ଶତ ଦଳ। କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି କବି ରାଧାମୋହନ ଗଡ଼ନାୟକ। କ'ଣ କହୁଛନ୍ତି? ଏମର ଜୀବନେ ପଙ୍କ ଉରସେ ଫୁଟିଛି ଶତ ଦଳ। ମୋ ଜୀବନଟା ପଙ୍କ ଥିଲା, ମୋ ଜୀବନଟା ନଷ୍ଟ ହେଇଯାଇଥିଲା, ପଙ୍କିଳ ମୁଁ କରିଦେଇଥିଲି। ଏ ପଙ୍କ ଭିତରୁ ଆଜି ଫୁଟିଛି ଶତ ଦଳ, ଅର୍ଥାତ ପଦ୍ମ। ଏ ପଙ୍କରୁ ଆଜି ପଦ୍ମ ଫୁଟିଛି। ପଦ୍ମ ସବୁବେଳେ କୋଉଠୁ ଫୁଟେ? ପଙ୍କରୁ ଫୁଟେ। ତ ସବୁ ଖରାପ ଭିତରେ ନା ଗୋଟେ ଭଲ ବାହାରିକି ଆସେ ଦିନେ ନା ଦିନେ। ପିଙ୍ଗଳା କହୁଛି ମୋ ହୃଦୟରୁ ଯେଉଁ ପଙ୍କ ଥିଲା, ଏ ଯେଉଁ ମୁଁ ଶରୀରକୁ ନଷ୍ଟ କରିଦେଇଥିଲି, ମୋର ଯେଉଁ ମନକୁ ଆଜି ମୁଁ କଳଙ୍କିତ କରିଦେଇଥିଲି, ଏଇ କଳଙ୍କିତ, ଏଇ କଳୁଷ, ଏଇ ଯେଉଁ କ'ଣ ଦଳ ଭିତରୁ, ଏଇ ପଙ୍କ ଭିତରୁ ଆଜି ମୋର ଆଜି ପଦ୍ମ ଫୁଟିଛି। ଆଜି ମୋ ମନରୁ ସ୍ୱୟଂ ଭଗବାନ ଆସିଛନ୍ତି। ପିଙ୍ଗଳା ଏମିତି କହୁଛି। ସୁନ୍ଦର ଭାବରେ କବି ରାଧାମୋହନ ଗଡ଼ନାୟକ ବର୍ଣ୍ଣନା କରିଛନ୍ତି। ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫୁଲ ଫଳିଛି ମୁକ୍ତା ଫଳ। ସୁକ୍ତି ମୁକ୍ତା ଭିତରୁ, ଯେଉଁ ଶାମୁକା ଭିତରୁ ଯେଉଁ ମୁକ୍ତା ନୁହଁ, ସେ କହୁଛନ୍ତି ଶାମୁକା ଭିତରୁ ଆଜି ମୁକ୍ତା ବାହାରିଛି, ମୁକ୍ତା ଫଳ, ମୁକ୍ତା ବାହାରିଛି ଶାମୁକା ମଧ୍ୟରେ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମାଣିକାଞ୍ଚନ ମଣିକାଞ୍ଚନ ମାଳା। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରମାଳା। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ପିଙ୍ଗଳା କହୁଛି ଆଉ ସେ ଧନ ସମ୍ପତ୍ତି ଦରକାର ନାହିଁ। ସେ ଯେଉଁ ପ୍ରତ୍ୟେକ ପୁରୁଷ ଆସିକି ରାତ୍ରିରେ ମୋତେ କିଛିଟା ଧନ ସମ୍ପତ୍ତି ଦେଇଯାଉଥିଲେ, କିଛିଟା ପଇସା, କିଛିଟା ରତ୍ନ ମାଳା ଆଣିକି ମୋତେ ଦେଇଯାଉଥିଲେ, ମୋତେ ଆଉ ସିଏ ଦରକାର ନାହିଁ। ଯିଏ ସବୁଠାରୁ ବଡ଼ ଧନ, ଯିଏ ବିଶ୍ୱର ନିୟନ୍ତା, ଏ ଜଗତ ଈଶ୍ୱର ଯିଏ, ସିଏ ମୋତେ ମିଳିଯାଇଛନ୍ତି। ଧନ ଯାହା ପାଖରେ ଲୋଡ଼ା ନାହିଁ, ସିଏ ହେଉଛି ଭଗବାନ। ମୁଁ ତାଙ୍କୁ ଆଜି ପାଇସାରିଛି, ମୋର ଆଉ ସେ ଧନ ଲୋଡ଼ା ନାହିଁ। ଆଜି ମୋତେ ମୋର ପରମ ଧନ ମିଳିଯାଇଛି। ମୋତେ ମୋର ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜନ ଏ ଚାରୁଚିତ୍ରଶାଳା। ଚାରୁଚିତ୍ରଶାଳା ଅର୍ଥାତ୍ ଏ ସଜା ହେଇଥିବା ଗୃହ, ଏ ଫୁଲରେ ସଜା ହେଇଥିବା ସୁଶୀତଳ ବିଛଣା, ଏସବୁ ମୋତେ ଦରକାର ନାହିଁ। ମୋତେ ଯିଏ ପରମ ବ୍ରହ୍ମ, ଯିଏ ସବୁଠାରୁ ଧନୀ, ଯିଏ ଯାହା ପାଖରେ ଧନର ଗନ୍ତାଘର, ମୋତେ ଆଜି ସେ ଧନ, ଧନମଣି, ସେ ଭଗବାନ, ସେ ଈଶ୍ୱର ମିଳିଯାଇଛନ୍ତି। ପିଙ୍ଗଳାର ଏତେ ସୁନ୍ଦର ଚେତନା ଜାଗ୍ରତ ହେଇଛି, କବି ଏହା ବୁଝେଇବାକୁ ଚାହୁଁଛନ୍ତି। ନ ଆସିବ ରସିକ ନାଗର ନ ଆସିବ ମୋର ପୁରେ, ପାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। କହୁଛି କି ହଁ, ମୁଁ ଆଜି ଛାଡ଼ିକି ସବୁ ଚାଲି ଯାଇଛି, କାହିଁକିନା ମୋତେ ମୋର ଧନ, ମୋତେ ମୋର ଅମୂଲ୍ୟ ସମ୍ପଦ, ମୋତେ ପରମ ବ୍ରହ୍ମ ଈଶ୍ୱର ଯିଏ ମୋତେ ଗଢ଼ିଛନ୍ତି, ଏ ସୁନ୍ଦର ଶରୀର ଦେଇଛନ୍ତି, ସବୁ କିଛି ସୁନ୍ଦର ଦେଇଛନ୍ତି, ମୁଁ ଆଜି ତାଙ୍କ ପାଖକୁ ଚାଲି ଯାଉଛି। ତାଙ୍କ ପାଇଁ ଆଜି ମୁଁ ବଞ୍ଚିବି, ତାଙ୍କ ପାଇଁ ମୁଁ ସଜ ହେବି। ଏମିତି କହିକି ସେ ସନ୍ନ୍ୟାସିନୀ ହେଇକି ବାହାରି ଯାଉଛି ତା ବେଶ୍ୟାଳୟରୁ। ଏମିତି ଭାବରେ ବର୍ଣ୍ଣନା କରିଛନ୍ତି କବି। ଆର ବହୁତ ଲଙ୍ଗ ଅଛି ଇଏଟା। ତ ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଆଶା କରେ ଭିଡ଼ିଓ ନିହାତି ଭଲ ଲାଗିଥିବ ତୁମମାନଙ୍କୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ନିହାତି ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ତୁମମାନେ ପାଇପାରିବ। ଆଉ ବାକି ରହିଲା ଏଇ ସବଜେକ୍ଟ ଅଲରେଡ଼ି ଆଲୋଚନା କରିସାରିଲା ପରେ ଆମେ ତା'ର ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି, ଆଜିର ଆଲୋଚ୍ୟ ବିଷୟ ଏଠି ସମାପ୍ତ କରୁଛୁ। ନିହାତି ରୂପେ ଯାହାର କିଛି ଜାଣିବାକୁ ଥିବ କି କିଛି ବି କ୍ୱେଶ୍ଚନ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ବାକି ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଠି ଯାଇକି ଜଏନ୍ ହେଲେ ଆମେମାନେ ଷ୍ଟଡି ରିଲେଟେଡ୍ କିଛି ବି ଆଲୋଚନା କରିପାରିବା। ତ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ, ଜୟ ଜଗନ୍ନାଥ।